ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ସଙ୍ଗୀତ ମାଧ୍ୟମରେ ବିଶ୍ୱ ସ୍ତରରେ ପ୍ରଚାର ପ୍ରସାର ସହିତ ଶିକ୍ଷା ବ୍ୟବସ୍ଥାରେ ଅଡ଼ିଓ ଭିଜୁଆଲ୍ର ପ୍ରୟୋଗ ଲକ୍ଷ୍ୟରେ ଲଣ୍ଡନର ମ୍ୟାକ୍ ଗ୍ଲୋବାଲ୍ ଇଣ୍ଡିଆ ସହଯୋଗରେ ବାଲେଶ୍ୱର ସହରରେ ଉଦ୍ଘାଟିତ ହୋଇଯାଇଛି ମ୍ୟାକ୍ ମ୍ୟୁଜିକ୍ ଷ୍ଟୁଡ଼ିଓ। ସ୍ଥାନୀୟ ମିର୍ଜାପୋଖରୀ ଅଞ୍ଚଳରେ ପ୍ରତିଷ୍ଠା ହୋଇଥିବା ମ୍ୟାକ୍ ମ୍ୟୁଜିକ୍ ଷ୍ଟୁଡ଼ିଓକୁ ମ୍ୟାକ୍ ଗ୍ଲୋବାଲ୍ ମିଡ଼ିଆର ମୁଖ୍ୟ ପ୍ରତିଷ୍ଠାତା ରମେଶ କୁମାର ଶର୍ମା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବାଲେଶ୍ୱର ଏହି ଷ୍ଟୁଡ଼ିଓ ନିଜର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସାଧନରେ ପହଞ୍ଚିବା ନେଇ କାମନା କରିଥିଲେ। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଗୁରୁ ତଥା ଭଗବତାଚାର୍ଯ୍ୟ ରବିନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଷ୍ଟୁଡ଼ିଓର ସଫଳତା କାମନା କରିଥିଲେ। ବିଶେଷ କରି ବ୍ୟବସାୟିକ ଉଦ୍ଦେଶ୍ୟ ବିନା ସଙ୍ଗୀତ ମାଧ୍ୟମରେ ଆଧ୍ୟାତ୍ମିକତାର ପ୍ରଚାର ସହିତ ନୂତନ କଳାକାରଙ୍କୁ ଉନ୍ନତ ଭିତ୍ତିଭୂମି ବ୍ୟବହାରର ସୁଯୋଗ ପ୍ରଦାନ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆଚାର୍ଯ୍ୟ ମହାରାଜ କହିଥିଲେ। ଏହାକୁ ସେ ଶାସ୍ତ୍ରର ଉପାଖ୍ୟାନ ମାଧ୍ୟମରେ ସରଳ ଭାବେ ବୁଝାଇଥିଲେ। आभास हो जाता है उस व्यक्ति का व्यक्तित्व क्या है। सूरज कभी नहीं बोलता कि मैं उग गया हूँ, चंद्रमा कभी नहीं बोलता कि मैं आ गया हूँ, पवन कभी नहीं बोलता कि देखो मैं आ गया हूँ, परंतु सब अपना अपना उपस्थिति को इसे निरवता से निष्कम बनाता से प्रभावित करते ही समग्र जगत जान जाता है। देखो ये अग्नि है, ये जल है, ये वायु है, ये सूरज है, ये चंद्रमा है, क्योंकि तुम्हारे अंदर जो भगवान विद्यमान है, कार्य कारण उपादान स्वरूप वो बैठा हुआ है। एक बार बोलो, जो हम मैं कहते हैं वो मैं कौन है, कौन कहता है कि मैं। ମ୍ୟାକ୍ ମ୍ୟୁଜିକ୍ ଷ୍ଟୁଡ଼ିଓର ସହପ୍ରତିଷ୍ଠାତା ଡକ୍ଟର ମଧୁସ୍ମିତା ଶିଅଳ ଏଥିରେ ପୌରୋହିତ୍ୟ କରିବା ସହିତ ବାଲେଶ୍ୱରରେ ଅତ୍ୟାଧୁନିକ ଷ୍ଟୁଡ଼ିଓ ପ୍ରତିଷ୍ଠାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବରୁ ସଙ୍ଗୀତ ସହିତ ଥିବା ତାଙ୍କର ଅଭିଜ୍ଞତାକୁ ନେଇ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବିଶ୍ୱସ୍ତରରେ ଲୋକଙ୍କ ନିକଟରେ ପହଞ୍ଚାଇବା ଏହି ଷ୍ଟୁଡ଼ିଓର ମୂଳ ଲକ୍ଷ୍ୟ ହେବ ବୋଲି ସେ ପ୍ରକାଶ କରିଥିଲେ। ସ୍ଥାନୀୟ କଳାକାରଙ୍କୁ ପ୍ରୋତ୍ସାହନ ସହିତ ସଂସ୍କୃତି ସମ୍ପନ୍ନ ସଙ୍ଗୀତ ଏବଂ ଓଡ଼ିଶାର ପରମ୍ପରାକୁ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ବିଭିନ୍ନ ଭାଷାରେ ଆନ୍ତର୍ଜାତିକ ସ୍ତରରେ ପରିବେଷଣ କରାଯିବ ବୋଲି ଡକ୍ଟର ଶିଅଳ ସୂଚନା ଦେଇଛନ୍ତି। ବ୍ୟବସାୟିକ କାର୍ଯ୍ୟଶୈଳୀ ପରିବର୍ତ୍ତେ ସୁଯୋଗ ପାଉନଥିବା କଳାକାରଙ୍କୁ ଏକ ସୁନ୍ଦର ପ୍ଲାଟଫର୍ମ ପ୍ରଦାନ ଏହି ଷ୍ଟୁଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେବ ବୋଲି ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଲଣ୍ଡନ ବ୍ୟବସାୟୀ ପ୍ରଭାତ ଶର୍ମା, ଲଣ୍ଡନରେ ଅବସ୍ଥାପିତ ବୈଜ୍ଞାନିକ ଡକ୍ଟର କୁଲଦୀପ ସିଂ, ସୁପ୍ରସିଦ୍ଧ ଓଡ଼ିଆ ଭଜନ ଗାୟକ ରବୀନ୍ଦ୍ର ମହାପାତ୍ର ଓ ମ୍ୟାକ୍ ଷ୍ଟୁଡ଼ିଓର କାର୍ଯ୍ୟକ୍ରମର ମୁଖ୍ୟ ସଂକର୍ଷଣ ଶିଅଳ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମ ପ୍ରସ୍ତୁତି ଭାବେ ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରେ ଏକ ଜଗନ୍ନାଥ ଭଜନ ରେକର୍ଡ଼ିଂ କରାଯାଇଥିଲା। ଷ୍ଟୁଡ଼ିଓର ସହମୁଖ୍ୟ ଆଦିତ୍ୟ ନାରାୟଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ଅନ୍ୟତମ ମୁଖ୍ୟ ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରା ପରିଚାଳନା କରିଥିଲେ। ଇଞ୍ଜିନିୟର ପଙ୍କଜିନୀ ସାହୁ, ମୋନାଲିସା ବାରିକ, ପ୍ରକୃତି ସାହୁ, ଇଞ୍ଜିନିୟର ଦୌଳଗୋବିନ୍ଦ ବେହେରା ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।